ହ୍ୟାଲୋ ଚିଲ୍ଡ୍ରେନ୍, ଷ୍ଟାଣ୍ଡାର୍ଡ଼ 1 ଓଡ଼ିଆ ପୂର୍ବ ପାଠରେ ଆମେ ପଢ଼ିସାରିଛେ ଆକାର ମାତ୍ରା ବିଷୟରେ। ଆଜି ଆମେ ପଢ଼ିବା ଗୋଟିଏ ନୂଆ ପାଠ, ଇକାର ମାତ୍ରା ଯୋଗ କେମିତି କରିବା। ଇକାର ମଧ୍ୟ ଦୁଇ ପ୍ରକାରର ଅଛି, କ'ଣ କ'ଣ? ହର୍ଷ ଇକାର ଏବଂ ଦୀର୍ଘଇକାର। ହର୍ଷ ଇକାର ଛୋଟ ଇଏ ମାତ୍ରାରେ ହେବ ଓ ଦୀର୍ଘଇକାର ବଡ଼ ମାତ୍ରା ନେଇ କରାଯିବ। ଆଜି ଆମେ ହର୍ଷଇକାର ବିଷୟରେ ପଢ଼ିବା। କେମିତି ଲେଖା ହେବ ଦେଖ। କରେ ହଲମ ପ୍ଲସ୍ ହର୍ଷ ଇଜ୍ ଇକ୍ୱାଲ୍ ଟୁ କରେ ଇ ମାତ୍ରା କି। ଖରେ ହଲନ୍ତ ପ୍ଲସ୍ ହର୍ଷ ଇ ଖି। ଗରେ ହଲନ୍ତ ପ୍ଲସ୍ ହର୍ଷ ଇ ଗି। ଠିକ୍ ସେମିତି କ ହର୍ଷ ଇ କି, ଖ ହର୍ଷ ଇ ଖି, ଗ ହର୍ଷ ଇ ଗି, ଘ ହର୍ଷ ଇ ଘି, ଚ ହର୍ଷ ଇ ଚି, ଛ ହର୍ଷ ଇ ଛି, ଏମିତି ହେଇକି କ୍ଷ ହର୍ଷ ଇ ଖି ହେବ। ବର୍ତ୍ତମାନ ତ ଆମେ ଜାଣିଲେ ଅକ୍ଷର ବିଷୟରେ, ଏବେ ଆମେ ଶବ୍ଦ ବିଷୟରେ ପଢ଼ିବା। ଦେଖ ସମସ୍ତେ, ଏହା ହେଉଛି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗିରି। ମନ ଦେଇକି ଶୁଣ ପିଲାମାନେ, ଗିରି, ଚକି, ଝିଅ, ଚାଷୀ, ମାଟି, ରବି, ନରି, ତିନି, ପିତା, ନିଶି, ଜାତି, ସିରି, ଆଖି, ଘିଅ, ମାଛି, ଝାଟି, ଛବି, ହରି, ଗିନି, ଫିତା, ଋଷି, କାତି, ପତି, ଚିତି, ନାତି, ଯତି, ବିତି, ଛାତି। ତାପରେ ତିନି ଅକ୍ଷର ବିଶିଷ୍ଟ, ବିଚାର, ଗଡ଼ିଆ, ହରିଣ, ଗଡ଼ିଆ, ବଧିର, ପଡ଼ିଆ, ମଳିନ, ନଡ଼ିଆ। ତାପରେ ଦେଖ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ କେମିତି ପଢ଼ିବା, କିଟି କିଟି, କିତି କିତି, ମିଟି ମିଟି, ଝିଟି ପିଟି, ହାନି ଲାଭ, ଖୋଜା ଖୋଜି, ଇତିହାସ, ଅତିଶୟ, ପରିଚୟ, ଚକା ଆଖି। ଚକା ଆଖି କିଏ? ହଁ, ଜଗନ୍ନାଥଙ୍କୁ କୁହାଯାଏ ଚକା ଆଖି। ଏବେ ଜାଣିଲ ଶବ୍ଦ ବିଷୟରେ, ଚାଲ ପଢ଼ିବା ଗୋଟିଏ ସୁନ୍ଦର ଗୀତଟିଏ। ଛୋଟ ଗୀତଟିଏ କିନ୍ତୁ ଭାରି ସୁନ୍ଦର ହେଇଛି, ଆସ ଗୀତ ଗାଇବା। ତୁମେମାନେ ମଧ୍ୟ ମୋ ସହିତ ଗାଅ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ଦନାଇ। ତା ମାନେ କ'ଣ? ଅରଣା ମଇଁଷି ମାନେ କ'ଣ? ମାରଣା ମଇଁଷି। ମାରଣା ମଇଁଷି ରହିଛି ଅନାଇ, ଅନେଇକି ରହିଛି ମାରଣା ମଇଁଷି। ମାରଣା ମଇଁଷି ପାଖକୁ କ'ଣ ଯାଇ ହେବ? ଗଲେ କ'ଣ କରିବ? ନିଶ୍ଚିତ ଭାବେ ମାରିଦେବ। ମଇଁଷିର ପାଖ ନ ଯାଅ ଦନାଇ, କେବେ ବି ମାରଣା ମଇଁଷିର ପାଖକୁ ଯାଅ ନାହିଁ। ତାପରେ ପଢ଼ିବା ଆମେ ବାକ୍ୟ ପଢ଼ିବା, ମନ ଦେଇକି ଶୁଣ। ଶିଶିର ଗୋଟିଏ ଭଲ ପିଲା, ଏ ତୁମ ଭଳି ଗୋଟିଏ ଛୋଟ ପିଲାଟିଏ, ତା ନାଁ କ'ଣ? ଶିଶିର। ସିଏ ଗୋଟିଏ ଭାରି ଭଲ ପିଲା। ଭଲ ପିଲା ଆମେ କାହାକୁ କହିବା? ଯିଏ ସମସ୍ତଙ୍କ କଥା, ଗୁରୁଜନମାନଙ୍କ କଥା ମାନୁଥିବ, ଭଲ ପାଠ ପଢ଼ୁଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ, ନିଶ୍ଚିତ ଭାବେ ତାକୁ କହିବା ଆମେ ଭଲ ପିଲା। ସିଏ କ'ଣ କରେ? ଆଜି ପାଠ ଆଜି କରିଦିଏ, ଯେଉଁଦିନର କାମ ସିଏ ସେଇଦିନ କରିଦିଏ। ବହି ଖାତାକୁ ସାଇତି ରଖେ, ନିଜ ବହିପତ୍ରକୁ ସିଏ ସଜାଡ଼ିକି ରଖେ, ଏପଟେ ସେପଟେ ଫିଙ୍ଗାଫିଙ୍ଗି କରେ ନାହିଁ। ଅତିଶୟ ପରିଶ୍ରମ କରେ, କ'ଣ କରେ? ପରିଶ୍ରମ କରେ, ଘୋର ଚେଷ୍ଟା କରେ। ସିଏ ବଡ଼ ହେବାକୁ ଅଭିଳାଷ କରିଛି, ବଡ଼ ହେବାକୁ ତାର ଭାରି ଇଚ୍ଛା। ବଡ଼ ମାନେ କ'ଣ? ଭଲ ଲୋକ ହେବା ପାଇଁ, ଭଲ ମଣିଷଟିଏ ହେବା ପାଇଁ ତାର ଭାରି ଇଚ୍ଛା। ଅତିଥି ସେବା କରେ। ଅତିଥି ମାନେ କିଏ? ଯିଏ ଆମ ଘରକୁ ଆସନ୍ତି ଅତିଥି ହୋଇ, ତାଙ୍କୁ କହନ୍ତି। ସେମାନଙ୍କର ସିଏ ସେବା କରେ। ଅତିଥି ସେବା କେମିତି କରିବ? ତାଙ୍କୁ ପ୍ରଣାମ କରିବ, ତାଙ୍କର ଖାଇବା ପିଇବା ବୁଝିବ, ତାଙ୍କୁ ସମ୍ମାନରେ କଥା କହିବ, ତାହାକୁ କହନ୍ତି ବଡ଼ିମା ଦେଖାଏ ନାହିଁ। ବଡ଼ିମା ମାନେ କ'ଣ? କେବେ ବି ସିଏ ଗର୍ବ କାଢ଼େ ନାହିଁ, କେବେ ବି ସିଏ ଦେଖେଇ ହୁଏ ନାହିଁ। ରାତି ପାହିବା ଆଗରୁ ଉଠି ପାଠ ପଢ଼େ। ରାତି ଯେତେବେଳେ ପାଏ, ତକ୍ଷଣାତ୍ ଉଠି ସିଏ ପାଠ
ପାଠ ପଢ଼ିବାକୁ ବସେ। ଦିବସ ନିଶି ନିଜ କାମରେ ଲାଗି ରୁହେ। ଦିବସ ମାନେ ଦିନ ଓ ରାତି ନିଜ କାମରେ ସିଏ ଲାଗିକି ରୁହେ। ଆଉ କୌଣସି କାମ ନ ଦେଖି ନିଜ କାମରେ ସିଏ ସବୁବେଳେ ଲାଗି ରହିଥାଏ। ଶୁଣିଲ? ଆସ ବର୍ତ୍ତମାନ ଆମେ ଗୋଟେ ଗପଟିଏ ପଢ଼ିବା। ଆସ ଗପ ପଢ଼ିବା। ଗପଟିର ନାଁ କ'ଣ ଦେଖ? ଯେମିତି କାମକୁ ସେମିତି ଫଳ। ତା ମାନେ କ'ଣ? ହିନ୍ଦୀରେ ବି କଥା ଅଛି, ଜୈସେ କରନି ୱେସେ ଫରନି। ତମେ ଠିକ୍ ଯେମିତି କାମ କରିବ ସେ ଅନୁସାରେ ହିଁ ଫଳ ମିଳିବ। ଦେଖ କ'ଣ ଲେଖା ହେଇଛି ଗପଟି, ମନ ଦେଇକି ଶୁଣ ଓ ବୁଝିବାକୁ ଚେଷ୍ଟା କର କ'ଣ ଗପଟିଏ ତୁମକୁ ଶିଖଉଛି। ହରି ଓ ମହି ଦୁଇ ସାଥୀ। ପିଲାମାନେ ତୁମମାନଙ୍କର ଯେମିତି ସାଙ୍ଗସାଥି ଅଛନ୍ତି, ଠିକ୍ ସେମିତି ହରି ଓ ମହି ଦୁଇ ସାଥୀ, ଦୁଇ ସାଙ୍ଗ ଗୋଟିଏ ଗାଁରେ ରହନ୍ତି। କେଉଁଠି ରହନ୍ତି? ଗୋଟିଏ ଗାଁରେ ରହନ୍ତି। ହରି ଅତିଶୟ ପରିଶ୍ରମୀ, ହରି ଭାରି ପରିଶ୍ରମୀ, ଭାରି କଠୋର ପରିଶ୍ରମ କରେ। ଦିବସ ଦିନ ଦିବସ ନିଶି କାମ କରେ, ମାନେ କ'ଣ? ଦିନ ଓ ରାତି ସିଏ ସବୁବେଳେ କାମ କରେ। କାହା କଥାରେ ମୁଣ୍ଡ ଖେଳାଏନି, ନିଜ କାମ ସିଏ ନିଜେ କରିଥାଏ। ରାତି ପାହିଲେ ବିଲକୁ ଯାଏ, ଯେମିତି ରାତି ପାହିବ ସୂର୍ଯ୍ୟ ଯେମିତି ଉଦୟ ହୁଅନ୍ତି ସିଏ ତତ୍କ୍ଷଣାତ୍ ବିଛଣାରୁ ଉଠି ବିଛଣାରୁ ଉଠି ବିଲକୁ ଯାଏ। ବିଲକୁ ମାନେ କ'ଣ? ଜମିକୁ ଯାଏ ଚାଷ କରିବାକୁ। ପିଲାମାନଙ୍କୁ ଚାଟଶାଳୀକୁ ପଠାଏ, ତାର ନିଜ ଛୁଆମାନଙ୍କୁ ଶୀଘ୍ର ଉଠାଇ ଚାଟଶାଳୀ ମାନେ କ'ଣ? ବିଦ୍ୟାଳୟକୁ ପାଠ ପଢ଼ିବାକୁ ପଠାଇ ଦିଏ। ଭଳି ଭଳି ପୋଷାକ ଦେଇପାରେ ନାହିଁ, ଯେହେତୁ ସିଏ ଗରିବ ଅଛି, ତା ପିଲାମାନଙ୍କୁ ତ ଭଲ ଭଲ ପୋଷାକ ଦେଇପାରିବ ନାହିଁ। ହରିର ପୁଅ ଝିଅ ପାଠ ବେଳେ ପାଠ ପଢ଼ନ୍ତି। ହରିର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି, ସେମାନେ କ'ଣ କରନ୍ତି? ପାଠ ପଢ଼ିଲା ବେଳେ ମନ ଦେଇକରି ପାଠ ପଢ଼ନ୍ତି। ପାଠ ପଢ଼ା ସାରି ଘର କାମ କରନ୍ତି। ଯେତେବେଳେ ପାଠ ପଢ଼ା ସରିଯାଏ ସିଏ ଘର କାମରେ ବାପାଙ୍କୁ ଓ ମାଆଙ୍କୁ ସାହାଯ୍ୟ କରନ୍ତି। ଚାଟଶାଳୀରେ ଭଲ ପାଠ ପଢ଼ନ୍ତି ଏବଂ ବିଦ୍ୟାଳୟରେ ମଧ୍ୟ ବହୁତ ଭଲ ପାଠ ପଢ଼ନ୍ତି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଭାରି ଭଲ ପାଆନ୍ତି, ସଭିଏଁ ଆଦର କରନ୍ତି। ନିଶ୍ଚିତ ଭାବରେ ଯିଏ ସମସ୍ତଙ୍କ କଥା ମାନିବ, ଯିଏ ଭଲ ପାଠ ପଢ଼ିବ, ସମସ୍ତେ ତ ତାଙ୍କୁ ଭଲ ପାଇବେ ନା, ନୁହେଁ କି? ମହି, କିନ୍ତୁ ଆଉ ଗୋଟିଏ ସାଙ୍ଗ ମହି ବଡ଼ ଅଳସୁଆ, ସିଏ ପୁରାପୁରି ତାର ବିପରୀତ। କ'ଣ? ଭାରି ଅଳସୁଆ। ସିଏ ଭାରି ପରିଶ୍ରମୀ, ଇଏ ଭାରି ଅଳସୁଆ। ଘରେ ବସି ମୁଢ଼ି ନଡ଼ିଆ ଖାଏ। କ'ଣ କରେ ଘରେ ବସି? କୌଣସି କାମଦାମ କରେନି, ଘରେ ବସିକି ମୁଢ଼ି ନଡ଼ିଆ ଖାଏ। ପଚାରିଲେ କହେ, ମଣିଷ ଆଗ ଖୁସିରେ ଘିଅ ପିଉ ତ ତାପରେ କାମ କରିବ। ଏତେ କ'ଣ କାମ କରିବ ମ, ଆଗେ ଖାଇ ପିଇକି ଖୁସିରେ ରୁହ ତାପରେ କାମ କରିବ। ମାଟି କାମ କିଏ କରୁଛି? ସେ ମାଟି କାମ କିଏ କରିବାକୁ ଯିବ? ଘରେ ବସି ଖାଇ ପିଇ ଶୋଇଲେ ମୋ ଦିନ ଯିବ, ଏମିତି ସିଏ କହେ। ଦିନ ଆସିଲା, ମହି ଗରିବ ହୋଇଗଲା। ଆରେ କିଛି କାମ ନ କରିଲେ ପଇସା ଆସିବ କୁଆଡ଼ୁ? ସିଏ ଧୀରେ ଧୀରେ ଗରିବ ହୋଇଗଲା। ବଡ଼ିମା ଆଉ ରହିଲା ନାହିଁ, ତାର ଯେଉଁ ଗର୍ବ ଥିଲା ସିଏ ଆଉ ରହିଲା କି? ଆଉ ରହିଲା ନାହିଁ। ହରି ପଚାରିବାରୁ ତାର ସାଙ୍ଗ ହରି, ସିଏ ଭାରି ପରିଶ୍ରମୀ, ହରି ପଚାରିବାରୁ ମହି କହିଲା, ଆରେ ତୁ ଯେମିତି କାମ କଲୁ ତତେ ଠିକ୍ ସେମିତି ଫଳ ମିଳିଲା। ଯେମିତି କାମ ସେମିତି ଫଳ। ପିଲାମାନେ ଶୁଣିଲ ତ ଗପଟି ଭାରି ଭଲ? କେମିତି ଲାଗିଲା? ଭଲ ଲାଗିଲା କି? କ'ଣ ଶିଖିଲ ଗପରୁ? ଆମେ ଯେମିତି କାମ କରିବା ଠିକ୍ ସେ ଅନୁସାରେ ଆମକୁ ଫଳ ମିଳିବ। ଯଦି ଆମେ ଭଲ କାମ କରିବା ଭଲ ଫଳ ମିଳିବ, ଯଦି ଆମେ ଖରାପ କାମ କରିବା ଅଳସୁଆ ହୋଇକି ରହିବା ଆମକୁ କୌଣସି ପ୍ରକାର ଭଲ ଫଳ ମିଳିବ ନାହିଁ। ଏବେ ଶୁଣିଲ ଗପଟି? ବର୍ତ୍ତମାନ ଏବେ ତୁମର କାମ, ତୁମେ କ'ଣ ଜାଣିଲ, ପାଠରୁ କ'ଣ ଶିଖିଲ, ଏବେ ତୁମେମାନେ ଏବେ କହିବ। ଦେଖ ସବୁ ଭଲ ଭଲ ଚିତ୍ର ଏଇଠି ଦେଇଛି, ଦେଇଛି ନା ନାହିଁ? ଭଲ ଭଲ ଚିତ୍ର ସବୁ ଦେଇଛି। ଚିତ୍ରଗୁଡ଼ିକୁ ଦେଖି ତୁମେମାନେ କହିବ ଏସବୁ କ'ଣ। ଫାଷ୍ଟ ଚିତ୍ରଟି ଦେଖ, ଏଇଟା କ'ଣ? ହରିଣ। କେମିତି ଲେଖା ହବ? ହ ରରେ ହର୍ଷଇ ଣ ହରିଣ। ଏଇଟା ମଇଁଷି, ମ ଇରେ ଚନ୍ଦ୍ରବିନ୍ଦୁ ସରେ ହର୍ଷଇ ମଇଁଷି। ଏଇଟା ମରାକର ମା, ଛରେ ହର୍ଷଇ ମାଛି। ଇଏ କିଏ? ଇଲେ ଶିବ।
କେମିତି ଲେଖିବ? ସରହସଇ ସି ବ ଶିବ, ଏଇଟା କ'ଣ? ଗିରି, ଗରେ ହର୍ଷଇ ରରେ ହର୍ଷଇ ଗିରି। ଇଏ ଋଷି, ରୁ ସରେ ହର୍ଷଇ ଋଷି। ଜାଣିପାରିଲ? ଏବେ ତୁମମାନଙ୍କର କାମ ପାଞ୍ଚ ଗୋଟି ହର୍ଷଇକାର ଥିବା ଶବ୍ଦ ଲେଖିବ। ଓକେ, ଥ୍ୟାଙ୍କ ୟୁ।